ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏସ୍ ଆଇ ଡିଓ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର କିଛି ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ଟିଚିଂ ରିକ୍ରୁଟମେଣ୍ଟ ରହିବ, ଏସ୍ଏସ୍ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର ମାନେ KVS ରିକ୍ରୁଟମେଣ୍ଟ, କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର କିଶୋର ରିକ୍ରୁଟମେଣ୍ଟ ଆମେ ଏମିତି ଦେଖିବା, ଏବଂ ତା ସହିତ ଆପଣଙ୍କର SSB ରିକ୍ରୁଟମେଣ୍ଟ, କିଛି ଲେକ୍ଚର ରିକ୍ରୁଟମେଣ୍ଟ ବିଷୟରେ ଚର୍ଚ୍ଚା ହେଉ, ସେ ବିଷୟରେ ଆଲୋଚନା କରିବା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଯେତିକି ଟିଚିଂ ସେକ୍ଟର ରିକ୍ରୁଟମେଣ୍ଟ ନ ବାହାରୁଛି, ଆପଣଙ୍କର ସେମ୍ ଜିନିଷ ଗ୍ରୁପ୍ ବି ଗ୍ରୁପ୍ ସିରେ ବହୁତ ସାରା ରିକ୍ରୁଟମେଣ୍ଟ ଆସୁଛି। OMC ରିକ୍ରୁଟମେଣ୍ଟ ଅଛି, ଆପଣଙ୍କର ନାଭି ରିକ୍ରୁଟମେଣ୍ଟ ଅଛି, ସେସବୁ ବିଷୟରେ ଆମେ ନଜର ପକାଇବା। ତ ଆପଣ ଦେଖନ୍ତୁ, ଏଇଟା ଫାର୍ଷ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶା କର୍ପୋରେସନ ଲିମିଟେଡ଼ର ଆପଣଙ୍କର ପୋଷ୍ଟ ରହିଛି ଜୁନିୟର ଆକାଉଣ୍ଟାଣ୍ଟ, ଡିଟେଲ୍ ମୁଁ ଦେଖାଇବି। ଏଇଟା କେବଳ ଆପଣ ଦେଖିଦିଅନ୍ତୁ, ପୋଷ୍ଟ ଆପଣଙ୍କର ଟୋଟାଲ ଅଛି 39 ନମ୍ବର ପୋଷ୍ଟ ଆପଣଙ୍କର ଅଛି ଭ୍ୟାକେନ୍ସି, ଓକେ। ଆଣ୍ଡ ଆପଣଙ୍କର ରହିଛି RIE ର ରହିଛି ଭ୍ୟାକେନ୍ସି ରିକ୍ରୁଟମେଣ୍ଟ, ଯେଉଁଟାକି PGT ଜିଓଗ୍ରାଫି, PGT ପଲିଟିକାଲ ସାଇନ୍ସ, PGT TGT ହିନ୍ଦୀ ଆଣ୍ଡ TGT ସାଇନ୍ସ କେମିଷ୍ଟ୍ରିର ଆଣ୍ଡ WET ଅର୍ଥ କମ୍ପ୍ୟୁଟର ସାଇନ୍ସ। ଏଇଟା ରହିଛି 11 ତାରିଖ, 12 ତାରିଖ ଇଣ୍ଟରଭ୍ୟୁ ରହିଛି, ଡାଇରେକ୍ଟ ଇଣ୍ଟରଭ୍ୟୁ ଭୁବନେଶ୍ୱରରେ ଆପଣ ଯିବେ। 30/4/22 ପର୍ଯ୍ୟନ୍ତ ଆପଣଙ୍କର ଟେନ୍ୟୁର ରହିବ ସର୍ଭିସ୍ର, କିନ୍ତୁ ଫିଜିକାଲ କ୍ଲାସ୍ ତ ବନ୍ଦ ହେଇଗଲାଣି, ତ ବର୍ତ୍ତମାନ କ'ଣ କରାଯିବ ଠିକ୍ ନାହିଁ। ଦେନ୍ ରହିଛି OMC ର ବି ଆଉ ଗୋଟେ ରିକ୍ରୁଟମେଣ୍ଟ, ଯେଉଁଟାକି ସୁପର ରହିଛି ସର୍ଭେୟର ପୋଷ୍ଟ ରହିଛି ଆଣ୍ଡ ମେଲିଂ ହେଇଛି ଟେକ୍ନିକାଲ ପୋଷ୍ଟ ରହିଛି ଏଇଟା। ଆଣ୍ଡ ଆଉ ଗୋଟେ ରହିଛି ଆପଣ କେନ୍ଦ୍ରୀୟ ବିଦ୍ୟାଳୟ ବରହମପୁର ପୋଷ୍ଟ ରହିଛି, ଯେଉଁଟାକି ଆପଣଙ୍କୁ 12 ତାରିଖ ଦିନ, 22 ତାରିଖ ଦିନ ଆଣ୍ଡ 29 ତାରିଖ ଦିନ ଇଣ୍ଟରଭ୍ୟୁ ରହୁଛି, ଓକେ। 12 ତାରିଖ ଦିନ ଆପଣ ଯେଉଁ ଇଣ୍ଟରଭ୍ୟୁ ରହିଛି PGT ଇଂଲିଶ, TGT ଇଂଲିଶ, PGT ଜିଓଗ୍ରାଫି ଆଣ୍ଡ 22 ତାରିଖ ଦିନ ଇଣ୍ଟରଭ୍ୟୁ ରହିଛି PGT ହିନ୍ଦୀ, ହିଷ୍ଟ୍ରୀ, ଇକୋନୋମିକ୍ସ, TGT ହିନ୍ଦୀ, ସାଂସ୍କ୍ରିଟ, ସୋସିଆଲ ସାଇନ୍ସ, ଓଡ଼ିଆ ଆଣ୍ଡ PRT ମ୍ୟୁଜିକ୍, ଡ୍ୟାନ୍ସ। ଏସବୁ ରହିଛି ଆପଣଙ୍କର PGT ଆଣ୍ଡ 29 ତାରିଖ ଦିନ PGT ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ PGT ଆପଣଙ୍କର ରହିଛି କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇନ୍ଷ୍ଟ୍ରକ୍ଟର ଆଣ୍ଡ TGT ମ୍ୟାଥ୍ ସାଇନ୍ସ, ଏସବୁ ପୋଷ୍ଟ ରହିଛି, ଓକେ। ଇଣ୍ଟରଭ୍ୟୁ କରାଯିବ, ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯିବ। ନେକ୍ସଟ ରହିଛି ଗଞ୍ଜାମ, ଗଞ୍ଜାମର ପୋଷ୍ଟ ଆସିଛି ଆପଣ ଜାଣିଛନ୍ତି, କିନ୍ତୁ ISET ଆଦୌ ପୋଷ୍ଟ ନାହିଁ, ISET ଗୋଟେ ପୋଷ୍ଟ UR ଏବଂ ସାଂସ୍କ୍ରିଟ ପୋଷ୍ଟ ନାହିଁ, PET ପୋଷ୍ଟ ନାହିଁ, BA BED ଗୋଟେ ପୋଷ୍ଟ, BSc BED ଗୋଟେ ପୋଷ୍ଟ, PCM CBED ଗୋଟେ ପୋଷ୍ଟ। ଏ ପୋଷ୍ଟ ଆପଣଙ୍କର ଆଉ ଗୋଟେ କଥା କହିବି, SSD ଯଦି ଆପଣ ଆପ୍ଲାଏ କରୁଛନ୍ତି, ମଲ୍ଟିଡିଷ୍ଟ୍ରିକ୍ଟ ଆପ୍ଲାଏ କରନ୍ତୁ ନାହିଁ, କାହିଁକି ନା ଲାଭ କିଛି ନାହିଁ। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 7/2, ହୁଏତ ଏକା ଡେଟ୍ରେ ଏକ୍ଜାମ୍ ନହେଇପାରେ, ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଡେଟ୍ରେ ଏକ୍ଜାମ୍ ହୋଇପାରେ, କିନ୍ତୁ ତାପରେ ବି ଆପଣଙ୍କୁ କହିବି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ଗୋଟେ ଡେଟ୍ ବି ହୋଇପାରେ, ସବୁ ଜିଲ୍ଲାରେ ହୋଇପାରେ, ଆଣ୍ଡ ଯେଉଁ ଜିଲ୍ଲା ପିଲା ସେଇ ଜିଲ୍ଲାକୁ ପ୍ରାୟୋରିଟି ଦିଆଯିବ, ମାନେ ସେମାନଙ୍କୁ କ୍ୱାଲିଫାଏ କରିଥିଲେ ସେମାନେ ଚାକିରି ଦିଆଯିବ, ତେଣୁ ଗୋଟେ ଗୋଟେ ପୋଷ୍ଟ ରହୁଛି, ମାନେ ପିଲା ତ କ୍ୱାଲିଫାଏ ନିଶ୍ଚିତ ଭାବେ କରିବେ, ତେଣୁ ନିଜ ଜିଲ୍ଲାରେ ବାହାରିଲେ ହିଁ ପକାନ୍ତୁ, ଓକେ। ତ ନେକ୍ସଟ ଦେଖିବା କିଛି ରିକ୍ରୁଟମେଣ୍ଟ, କିଶର ବି ରିକ୍ରୁଟମେଣ୍ଟ ଅଛି, ଆପଣ ଟିଚର ରିକ୍ୱାର୍ଡ BED ପିଲାମାନଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା, ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ, PCM CBED ଆଣ୍ଡ SST। ଯଦି ଆପଣଙ୍କର ଗ୍ରାଜୁଏସନରେ ଏଲିଜିବିଲିଟି ଅଛି, ମାନେ ଆପଣଙ୍କର ମାନେ କୌଣସି ଗୋଟେ ଇଲେକ୍ଟିଭ ସବଜେକ୍ଟ ହେଉ, ଆପଣଙ୍କର କୌଣସି ଅନର୍ସ ହେଉ, ଏସବୁ ଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ, କମ୍ପଲସରି ନୁହେଁ। ଆଣ୍ଡ GOOGLE SEET ଫର୍ମ ଅଛି, GOOGLE SEET ନମ୍ବର ଅଛି, ଏଇଟାକୁ ଆପଣ କ୍ଲିକ୍ କଲେ ହିଁ ଆପଣ ଆପ୍ଲାଏ କରିନେବେ, କିଛି ଅସୁବିଧା ନାହିଁ। ଆଣ୍ଡ ଆପଣଙ୍କର ଟର୍ମ ଆଣ୍ଡ କଣ୍ଡିସନ BA ଆର BHED ହିନ୍ଦୀ ପିଲାମାନଙ୍କ ପାଇଁ ରିକ୍ୱାର୍ଡ଼। ଆଣ୍ଡ ଆପଣଙ୍କର ଡେଟ୍ ଅଛି ଆପଣଙ୍କର ବର୍ତ୍ତମାନ ସୁଦ୍ଧା 15 ତାରିଖ ପର୍ଯ୍ୟନ୍ତ ଆପଣ ସେ ଫର୍ମ ଫିଲ୍ଅପ୍ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ପ୍ରୋସେସ୍ ହେଉଛି, ଆପ୍ଲିକେସନ୍ ରିଭ୍ୟୁଡ଼୍ ଆଣ୍ଡ ସର୍ଟଲିଷ୍ଟେଡ଼ କରାଯିବ ଆପଣଙ୍କର, ଆଣ୍ଡ ଆପଣଙ୍କୁ କମ୍ୟୁନିକେଟ୍ କରାଯିବ ଆପଣଙ୍କର ରେଜିଷ୍ଟର୍ଡ଼ ମେଲ୍ ID ଆପଣଙ୍କୁ ଜଣାଯିବ ଯାହା। ଆଣ୍ଡ ମେଲ୍ ID କେମିତି ରେଜିଷ୍ଟର୍ କରିବି, ଏଇ ଫର୍ମ ଆପଣଙ୍କର ଏଇ ଫର୍ମରେ ହିଁ ଜଣାଇବି। ଏଇ ଫର୍ମ ମୁଁ ଆପଣଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ରେ ସବୁକିଛି ଆର ନୋଟିଫିକେସନ୍ PDF ସବୁ ଆପଣଙ୍କର ରିକ୍ରୁଟମେଣ୍ଟ ରିଗାର୍ଡିଂ ଆମେ ଦେଇଦେବୁ। ଯଦି ଆପଣ ବର୍ତ୍ତମାନ ସବୁ ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ୍ରେ ସର୍ଚ୍ଚ କରନ୍ତୁ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆଣ୍ଡ ଜଏନ୍ ହୋଇଯାଆନ୍ତୁ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣ ଜଏନ୍ ହୋଇପାରିବେ। ଦେନ୍ କୋଷ୍ଟ ଗାର୍ଡ଼ ରିକ୍ରୁଟମେଣ୍ଟ ରହିଛି, ଆପଣ ଦେଖିପାରୁଛନ୍ତି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ପକ୍ଷରୁ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର 10th ୱିଥ୍ ସାଇନ୍ସ, +2 ସାଇନ୍ସ ଆଣ୍ଡ ଆଉଟ୍ ରହିଛି ଓନ୍ଲି 10th। ତ ଏଠି ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣ ଦେଖିପାରୁଛନ୍ତି 3 ପୋଷ୍ଟ ରହିଛି, ନାଭିକ ଜେନେରାଲ ଡ୍ୟୁଟି ଆଣ୍ଡ ଡୋମେଷ୍ଟିକ୍ ବ୍ରାଞ୍ଚ ଆଣ୍ଡ ଆନ୍ତ୍ରିକ ଡ୍ୟୁଟି। ତ ଆନ୍ତ୍ରିକ ଆର୍ ଟେକ୍ନିକାଲି ପୋଷ୍ଟ ଅଛି, ନର୍ମାଲି ପୋଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି। ତ ଏଠି ଆମ ବୟସ ସୀମା କହି ରଖୁଛି ଆପଣଙ୍କୁ 22 ବର୍ଷ, 18-22 ବର୍ଷ ବୟସ ସୀମା। ଆଣ୍ଡ ନାଭିକ ଜେନେରାଲ ଡ୍ୟୁଟି 112 ପୋଷ୍ଟ, ଯେଉଁଠିକି ଜେନେରାଲ କାଟାଗୋରୀ ଟୋଟାଲ 260 ପୋଷ୍ଟ ଆଣ୍ଡ ନାଭିକରେ ଡୋମେଷ୍ଟିକ୍ ବ୍ରାଞ୍ଚରେ 35, ମେକାନିକାଲରେ ଆପଣଙ୍କର 13, ଇଲେକ୍ଟ୍ରିକାଲରେ 9, ଇକୋନୋମିକ୍ସ ଇଲେକ୍ଟ୍ରୋନିକ୍ସରେ 5। ତ ଆପଣ ଦେଖିପାରୁଛନ୍ତି ଯେ ପୋଷ୍ଟ ରହିଛି, ସିଲେକ୍ସନ୍ ପ୍ରୋସିଜର୍ ଆପଣ ଏକ୍ଜାମ୍ ବେସିସ୍ରେ ହିଁ କରାଯିବ। ଏଇ ଏକ୍ଜାମ୍ ଆପଣ କିଭଳି କରିବେ ନା, ଏକ୍ଜାମ୍ ଦେଖନ୍ତୁ ରିଟର୍ନ ଏକ୍ଜାମିନେସନ୍ ଫାର୍ଷ୍ଟ ଫେଜ୍ରେ ଆପଣ କରାଯିବ, ନାଭିକ ଆପଣଙ୍କର ଯେଉଁଟା ରହିଛି ଜେନେରାଲ ଡ୍ୟୁଟି, ଜେନେରାଲ ଡ୍ୟୁଟିରେ ଆପଣଙ୍କର କରାଯାଉଛି ଆଣ୍ଡ ଡୋମେଷ୍ଟିକ ଡ୍ୟୁଟି, ଡୋମେଷ୍ଟିକ ଡ୍ୟୁଟିରେ ଆପଣଙ୍କର ପ୍ୟାସିଂ ମାର୍କ ଦିଆଯିବ, ପ୍ରାୟୋରିଟି ଦିଆଯିବ।
ଆଣ୍ଡ ତା ସହିତ ଆପଣଙ୍କ ରିମାର୍କସ୍ ପାସିଂ ୱାନ୍ ଆଣ୍ଡ ଟୁ ସେପାରେଟ୍ କମ୍ପଲସରି ଆପଣ ଦିଆହେଇଛି ମୁଁ ଦେଖେଇବି ଆପଣଙ୍କୁ ଟେକ୍ନିକାଲି ବି ଅଛି ଆପଣଙ୍କର ୱାନ୍ ଟୁ ଥ୍ରୀ ଫୋର୍ ଫାଇଭ୍ ସିକ୍ସ ଯାଏଁ ଅଛି ଆଣ୍ଡ ଆପଣଙ୍କର ସିଲେକ୍ସନ୍ କେତେ କେଉଁ କେଉଁ ମାର୍କ ଅନୁସାରେ କେତେ କେତେ ଏକ୍ଜାମ୍ ଅଛି ସେଇ ଅନୁସାରେ ବି ଦେଇ ଦିଆଗଲା ଆଣ୍ଡ ଆପଣଙ୍କର ସ୍ଟେଜ୍ ୱାନ୍ରେ ଏକ୍ଜାମ୍ ହେବ ଆପଣ ଷ୍ଟେଜ୍ ଟୁରେ ବି ଏକ୍ଜାମ୍ ହେବ ପାସ୍ ଫେଲ୍ ଡିସାଇଡ଼୍ କରାଯିବ ଆଣ୍ଡ ଆପଣଙ୍କର ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏହାର ଡିଟେଲ୍ ଅଛି ମାନେ କେମିତି ଆପ୍ଲାଏ କରିବି 31 December 2022 ପର୍ଯ୍ୟନ୍ତ ଆପଣଙ୍କର ଆଟଲିଷ୍ଟ ମାନେ ଆପଣଙ୍କୁ ମେଲ୍ ଦେଇ ଦିଆଯିବ କେମିତି ଆପଣ ଭ୍ୟାଲିଡ଼ ରହିବ ଓକେ ଆଣ୍ଡ ବର୍ତ୍ତମାନ 4 January ଫର୍ମ ଆକ୍ଟିଭିଟି ହୋଇସାରିଛି 14 January ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଆଣ୍ଡ ଆପଣଙ୍କ କିଛି କ୍ୱେରି ଅଛି ଫୋନ୍ ନମ୍ବର ଦିଆହେଇଛି ଆପଣ ଯୋଗାଯୋଗ କରିବେ ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ମାନେ ଅଲ୍ ସବୁ କାଟାଗୋରୀ ପାଇଁ ଆପଣଙ୍କର CGPA ଯଦି ଅଛି ତାକୁ ମାର୍କ କନ୍ଭର୍ସନ୍ ଦରକାର ଏସବୁ ଜିନିଷ ମେନ୍ସନ୍ ଅଛି ଏକ୍ଜାମିନେସନ୍ ଫି 250 rupees ରହିଛି ଏକ୍ଜାମିନେସନ୍ ସିଟି ମେନ୍ସନ୍ କରାହେଇଛି ଆପଣ ଦେଖିପାରୁଛନ୍ତି ସିଟି ଆପଣଙ୍କର 30 kilometers ଭିତରେ ହିଁ ଏକ୍ଜାମିନେସନ୍ ସିଟି ରହିବ ଆପଣ ପ୍ରିଫରେନ୍ସ ଅନୁସାରେ ଆପଣ ଯେଉଁ ପ୍ରିଫରେନ୍ସ ଦେବେ ଆଣ୍ଡ ଆପଣଙ୍କର ଟେନେଟିଭ୍ ଏକ୍ଜାମ୍ ଡେଟ୍ ବି ଦିଆହେଇଛି କେବେ କେବେ ଏକ୍ଜାମ୍ ହେବ ଓକେ ଆଣ୍ଡ ଆପଣଙ୍କର କମ୍ପ୍ଲିଟ୍ ଡେଟ୍ ଦେଇ ଦିଆଗଲା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ରିକ୍ୱାର୍ଡ଼ ହେବ ମେଡ଼ିକାଲ ଫିଟନେସ୍ କ'ଣ କ'ଣ ରିକ୍ୱାର୍ଡ଼ ହେବ ଡିଟେଲ୍ ଆର୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ରେ ହିଁ ଆଭେଲେବୁଲ୍ କରାଇଦେବି ଓକେ ଚାଲନ୍ତୁ ନେକ୍ସଟ ରିକ୍ୱାର୍ମେଣ୍ଟ ଦେଖିନେବା ନେକ୍ସଟ ରହିଛି OMCର ମୁଁ ଦେଖାଉଥିଲି ଆପଣଙ୍କୁ ଏଇଟା ଆପଣ ଡିଟେଲ୍ ନୋଟିଫିକେସନ୍ ରହିଛି ତ ଆପଣ ଦେଖିପାରୁଛନ୍ତି ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 39 number ପୋଷ୍ଟ ଆଣ୍ଡ ଏଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ତ ଏଠି ଆପ୍ଲାଏ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖୁଛନ୍ତି ଆପଣଙ୍କର ଡିଗ୍ରୀ ୱିଥ୍ କମର୍ସ ଫ୍ରମ୍ ଏକନାଇଜ୍ ୟୁନିଭର୍ସିଟି ଯଦି ଅଛି PGTC ଆପଣ ଆପ୍ଲାଏ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ କରିପାରିବେ ଇଲେକ୍ଟ୍ରିସିଆନ୍ ପାଇଁ ଆପଣଙ୍କର HSC ୱିଥ୍ ITI ଇଲେକ୍ଟ୍ରିସିଆନ୍ ଆର୍ HSC ୱିଥ୍ ITI ଇଲେକ୍ଟ୍ରିସିଆନ୍ ଏକନାଇଜ୍ ୟୁନିଭର୍ସିଟି ଆପଣ କରିପାରିବେ ଓକେ ତ ତା ପାଇଁ ଡିଟେଲ୍ ଆପଣଙ୍କୁ ଦେଇଥିଲା ଆପଣଙ୍କର 18 ଆପଣ 7-2 ପର୍ଯ୍ୟନ୍ତ ଫେବୃଆରୀ ଯାଏଁ ଆପ୍ଲାଏ କରିପାରିବେ ଡେଟ୍ ରହିଛି ଆପଣଙ୍କର ଆଣ୍ଡ 18-32 ବୟସ ସୀମା ରହିବ ତ ଏଠି ଆପଣଙ୍କୁ ମାନେ ସାଲାରି ରହିବ 29,200 ଆକାଉଣ୍ଟାଣ୍ଟ ପାଇଁ ଆଣ୍ଡ ଇଲେକ୍ଟ୍ରିସିଆନ୍ ପାଇଁ 21,000 ଆପଣଙ୍କର 700 କେମିତି ଆପ୍ଲାଏ କରିବେ ୱେବସାଇଟ୍ ଯାଏଁ ଆପ୍ଲାଏ କରିବେ ଏଠି ଆପଣ ଡିଟେଲ୍ ମେନ୍ସନ୍ କରିଦିଆ ହେଇଛି PDF ମୁଁ ମୋ ଟେଲିଗ୍ରାମ୍ ଗ୍ରୁପ୍ରେ ସେୟାର କରିଦେବି ଆପଣ ପାଇପାରିବେ ଆର୍ ଆପଣଙ୍କର ଡିଟେଲ୍ କାଟାଗୋରି ୱାଇଜ୍ ବ୍ରେକ୍ଅପ୍ ଏଠି ଦିଆହେଇଛି ଆଣ୍ଡ ତାପରେ ଆପଣଙ୍କୁ ସିଲାବସ୍ ବି ଦିଆହେଇଛି କେମିତି ଆପଣ ଏକ୍ଜାମ୍ ହେବ କେଉଁ ବେସିସ୍ରେ 220 ମାର୍କର ଏକ୍ଜାମ୍ ତ ଆର୍ ସିଲାବସ୍ ବି ଦିଆହେଇଛି ଆଣ୍ଡ ନେଗେଟିଭ୍ ମାର୍କିଂ ବି ଅଛି 0.25 ନେଗେଟିଭ୍ ମାର୍କିଂ ରହିବ ତ ଏଠି ଆପଣ ଦେଖିନେବେ ଆଣ୍ଡ ଏଠି ସିଲାବସ୍ ଆପଣ ଦେଖି ଆପ୍ଲାଏ କରିବେ ସିଲାବସ୍ଟି ମୁଁ ଆପଣଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ରେ ସବୁକିଛି ପୁରା PDF ଦେଇଦେବି ଆପଣ ପାଇପାରିବେ ତ ଆଶା କରିବି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ ଏବଂ ସମସ୍ତେ ସେୟାର କରିବେ ତା ସହିତ ଲାଇକ୍ଟି କରିବେ ଆଣ୍ଡ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେବେ ଯାହାଫଳରେ କି ଆପଣ ଇମ୍ପୋର୍ଟାଣ୍ଟ ଯାହା ବି ଚିଠି ରହୁଛି ଆପଣ ପାଇପାରିବେ ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ ଧନ୍ୟବାଦ